ନମସ୍କାର ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ତ ଆଜିର ରେସିପି ଚିକେନ୍ କୁର୍ମା। ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର ଦେଖିବା ଓ ଚିକେନ୍ କୁର୍ମା ବନେଇବା। ତ ଏଇଟା ବନେଇବା ବହୁତ ଇଜି। ତ ଆପଣମାନେ ଥରେ ଏ ରେସିପି ବନାନ୍ତୁ ଓ ଖାଆନ୍ତୁ। ତ ଏ ରେସିପି ନା ରୁଟି, ନାନ୍, ପରାଠା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ତ ଏ ରେସିପିଟା ତ ଦେଖିଲେ ବହୁତ ଆଗ ତ ଲୋଭ ହିଁ ଲାଗିବ ତ ଲାଗିବ। ତ ଆ ପାଇଁ କ'ଣ କ'ଣ ସବୁ ଦରକାର ଚାଲ ଦେଖିବା, ମୋ ଚ୍ୟାନେଲକୁ ସ୍ୱାଗତ କରିବା। ଚାଲନ୍ତୁ। ତ ମୁଁ ଏଠି ଚିକେନ୍ ନେଇଛି 1 କିଲୋ। ତ ଏଥିରେ ମୁଁ ଆଗ ପାଣି ଟିକେ, ଭିନେଗାର ଆଉ 1 ଚାମଚ ଲୁଣ ପକାଇକି ଭଲସେ ଧୋଇବି। ତ ତାକୁ 5 ମିନିଟ୍ ଛାଡ଼ିଦେବି। ଚିକେନରେ ଯେଉଁ ବ୍ଲଡ଼୍ ଥାଏ ନା, ତ ସେଇଟା ଭଲସେ ବାହାରିଯିବ। ଭିନେଗାର ଆଉ ଲୁଣ ଦେଲେ ଭଲସେ ବାହାରିଯିବ। ଏଇଟା ନା ସମସ୍ତେ କରନ୍ତୁ, ତ ଏଇଟା ଗୋଟେ ଟିପ୍ସ। ତାପରେ ମାନେ ଏଇଟା ନିହାତି କରିବା ଦରକାର। ତ ମୁଁ ଏଠି ନେଇଛି ଦହି, ଦହି ନେଇଛି 100। ଏଠି ହଳଦୀ ଅଧା ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ 1 ଚାମଚ ଆଉ ଧନିଆ ଗୁଣ୍ଡ ଦେଢ଼ ଚାମଚ। ଏଇଠି ଧନିଆ ଗୁଣ୍ଡଟା ଅଧିକା ପଡ଼େ, ତ ଧନିଆ ଗୁଣ୍ଡ ମୁଁ ନେଇଛି ଦେଢ଼ ଚାମଚ। ତ ତାକୁ ଭଲସେ ଫେଣ୍ଟିକିରି ଗୋଟେ ଗୋଳିକି ରଖିଦେବା, ଗୋଟେ ସାଇଡ଼୍ରେ ଫେଣ୍ଟିକି ଗୋଳିକି ରଖିଦେବା। ଏଇଟା ହେଲା ପ୍ରଥମ। ତ ୟା ପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ତ ଯେଉଁ ଆମେ ଚିକେନଟା ଧୋଇଥିଲେ ପାଣିରେ, ଦେଖନ୍ତୁ କେତେ ସାରା ବ୍ଲଡ଼୍। ମୁଁ ଆଗ ଧୋଇ ଦେଇଥିଲି, ତ ତାପରେ ଆଉ ଥରେ ପାଣିରେ ପକାଇଲି। ଦେଖନ୍ତୁ, ଚିକେନଟା ବହୁତ ଭଲସେ ସଫା କରି ଧୋଇଦେଲି। ତାପରେ ଆମେ ତେଲ ନେବା। ଏଠି ନେଇଛି ଲବଙ୍ଗ, ଗୁଜୁରାତି 2ଟା, ବଡ଼ ଅଳେଇଚ, ଛୋଟ ଅଳେଇଚ, ଜିରା ଆଉ ଗୋଲମରିଚ, ତେଜପତ୍ର। ତାକୁ ଗୋଟେ ଛୁଙ୍କ ଦେବା। ତ ତାପରେ ଯେଉଁ ଚିକେନଟା ଆମେ ଧୋଇକି ରଖିଥିଲେ, ସେଇ ଚିକେନଟା ଏଥିରେ ପକାଇଦେବା। ଚିକେନ ପକାଇ ସାରିଲା ପରେ ସେଥିରେ ହାଫ୍ ଚାମଚ ହଳଦୀ ଆଉ 1 ଚାମଚ ଲଙ୍କା ଗୁଣ୍ଡ, ତ ତାକୁ ଦେଇକି ଫେଣ୍ଟି ଦେବା। ଏଇଟା ହେଲା ମେନ୍ ପିଆଜ ଛଣା। ତ ମୁଁ ଆଗରୁ ପିଆଜଟାକୁ ଛାଣି ଦେଇଥିଲି। ତ ଏଇଟା ହେଲା କାଜୁ ବଟା, 50 ଗ୍ରାମ କାଜୁ ବଟା। ତ ମୁଁ ତାକୁ ଆଗ ବାଟି ଦେଇଛି। ତ ଏଠି ଆମର ଦେଖ ଚିକେନଟା ଟିକେ ହେଲାଣି। ତ ଚିକେନଟା ଏମିତି ଟିକେ କଷିବା। ତାପରେ ଏଠି ନେଇଛି ମୁଁ 4 ଚାମଚ ଅଦା ରସୁଣ ବଟା। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ଏଥିରେ ଆମେ ପକାଇକିରି କଷିବା। ତ ଭଲସେ କଷି ହେଇସାରିଲା ପରେ ତା ଦେହରେ ସ୍ୱାଦ ଅନୁସାରେ ଲୁଣ ଦେବା। ତ ତାକୁ ଟିକେ କଷିବା। ତାପରେ ଯେଉଁ ଆମେ ଭାଜିଥିବା ପିଆଜ ନା, କିଲେ ଚିକେନ୍, ତ ମୁଁ ପିଆଜ ନେଇଛି ବଡ଼ ସାଇଜ୍ ପିଆଜ 5ଟା। ତ ତାକୁ ଭାଜି ଦେଇଛି, ଛାଣି ଦେଇଛି ଭଲସେ। ଆଉ ଏଠି ଯେଉଁ ମସଲାଟା ଆମେ କରିଥିଲେ, ସେ ମସଲାଟା ଏଥିରେ ଢାଳିଦେବା। ତ ଟିକେ କଷିଦେବା। ତାପରେ କାଜୁ ବଟା, କାଜୁ ବଟାଟା ଏଥିରେ ଦେଇଦେବା। ତ ଭଲସେ ତାକୁ କଷିବା। ତ ଏଥିରେ ବେଶୀ କଷା ହେବନି, ତ ଆମେ ଯାହା ପକାଇବା ଘାଣ୍ଟିବା। ତାପରେ 4ଟା କଞ୍ଚା ଲଙ୍କା। ତ ଦେଖନ୍ତୁ କଲର୍ଟା, ତ ଏଇଟା ଫାଷ୍ଟ ହେଇଛି, ତ କଲର୍ଟା ଚେଞ୍ଜ ହେବ। ଏବେ ସବୁ ଦିଆହେଇଛି ନା, ତ ଆସ୍ତେ ଆସ୍ତେ କଲର୍ଟା ବହୁତ ବଢ଼ିଆ ଆସିବ। ତ ଆପଣ ଥରେ ବନାନ୍ତୁ, ଦେଖିବେ କେମିତି ହେଇଛି। ତ ସମସ୍ତେ ଖୁସିରେ ଏଇଟା ଖାଇବେ। ତ ମୋ ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିଲା, ତ ଘରେ ବି ସମସ୍ତେ ପସନ୍ଦ କରିଛନ୍ତି। ତ ଆପଣ ଥରେ ବନାନ୍ତୁ। ତ ଏଥିରେ ମେନ୍ ହେଲା ପିଆଜ ଛଣା। ତ ପିଆଜକୁ କାଟିକି ଆଗ ଭଲସେ ଛାଣିଦେବେ, ତାପରେ କାଜୁ, ଦହି, ମସଲା, ତ ଇଜି। ତ ତାକୁ ସବୁ ସଜାଡ଼ିକି ରଖିଦେବେ। ତ ବହୁତ ମାନେ ଏଇଟା ବୋଧେ 10-15 ମିନିଟ୍ରେ ରେଡ଼ି ହେଇଯିବ। ଆପଣ ସବୁ ରେଡ଼ି କରିକି ଦେଇଥିବେ, ତ 15 ମିନିଟ୍ରେ ଆରାମସେ ରେଡ଼ି ହେଇଯିବ। ତ ମେନ୍ ପିଆଜ ଏଥିରେ ହେଲା, ମେନ୍ ହେଲା ପିଆଜ। ତ ଆପଣମାନେ ପିଆଜଟା ଛାଣିକି ରଖିଦେଇଥିବେ, ତ ଆରାମସେ କରିବେ। ତ ଦେଖନ୍ତୁ ଆ କଲର୍ଟା କେତେ ସବୁ ଚେଞ୍ଜ ହେଲାଣି। ଫାଷ୍ଟ କଲର୍ ଦେଖନ୍ତୁ, ସେକେଣ୍ଡ। ତ କରିସାରିଲା ପରେ ନା ଆପଣ ଦେଖିବେ, ତୁମେ ବିଶ୍ୱାସ କରିପାରିବେନି ଏଇଟା ମୁଁ ବନେଇଛି। ତ ଏଇଟା ରୁଟି, ନାନ୍, ପରଠା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟି ଲାଗିବ। ଆଉ ଏଥିରେ ଉଷୁମ ପାଣି ତ ଉଷୁମ ପାଣିଟା ନିହାତି ସବୁଥିରେ ଦେବେ। ଦେଖନ୍ତୁ, ଉଷୁମ ପାଣିଟା ଦେଇଛି ନା, ତ କେମିତି ତେଲଟା ଉପରକୁ ସାଙ୍ଗେ ସାଙ୍ଗେ ଆସିବ ଦେଖନ୍ତୁ। ତ ଉଷୁମ ପାଣି ଦେବେ, ତ କମ୍ ଉଷୁମ ପାଣି, ବେଶୀ ନୁହଁ। ତ ଏଥିରେ ବେଶୀ ଝୋଳ ରହିବନି, ତ ଖାଲି ଅଳ୍ପ କଷା ଟାଇପ୍ର। ତ ତେଲଟା ଅଟୋମେଟିକ୍ ସାଙ୍ଗେ ସାଙ୍ଗେ ଉପରକୁ ହିଁ ଉଠି ଆସିଲା। ତ ଆମର ଏବେ ପ୍ରସ୍ତୁତ ହେଇଗଲା ଚିକେନ୍ କୁର୍ମା। ତ ଆପଣମାନଙ୍କୁ ଏ ରେସିପି କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଏଠି ନେଇଛି ଡାଲଚିନି ଗୁଣ୍ଡ ପକାଇଦେଲି, ଆଉ ଏଇଟା ହେଲା ମେନ୍ ଜାଇଫଳ। ତ ଜାଇଫଳକୁ ଟିକେ ରେଡ୍ କରିକି ରଖିଦେଇଛି।